ବୌଦ୍ଧ ଜିଲ୍ଲାର ବରପୁତ୍ର ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ରାଜ୍ୟ ବିଧାନସଭାରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କୁ ଆଜି କୁସଙ୍ଗ ମହାଳିପଡ଼ା ତଳଙ୍ଗା ପଞ୍ଚାୟତର ଶହ ଶହ ଲୋକ ସ୍ୱାଗତ କରିଛନ୍ତି। ବୌଦ୍ଧ ଏବଂ ନୟାଗଡ଼ ନିକଟରେ କୁସଙ୍ଗ ପଞ୍ଚାୟତର ସଞ୍ଜୟ ଦେହରୀ, କିଶୋର ଚନ୍ଦ୍ର ଭୁକ୍ତା, ପ୍ରଫୁଲ୍ଲ କୁମାର ମହାପାତ୍ର, ଧନେଶ୍ୱର ସେନାପତି, ପ୍ରମୋଦ ସାହୁ, ମନ ସାହୁ, ଧ୍ରୁବଚରଣ ଦେହରୀ, ମହାଳିପଡ଼ା ପଞ୍ଚାୟତର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନ ଦାସ, ରଜତ ଦାସ, ବିଷ୍ଣୁ ସାହୁ, ସଦାନନ୍ଦ ଖ୍ୟାତି, ତଳଙ୍ଗା ପଞ୍ଚାୟତର ଖୁକା ଭାଇ, ରବି ଭାଇ, ଏମିତି ଅନେକ ବିଜେଡ଼ି ଦଳର ନେତା ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ, ରିପୋର୍ଟ ଓଟିଏନ୍ ଟିଭି।